ପୁଅର ସଫଳତା ଦେଖି ଖୁସିରେ କାନ୍ଦି ପକାଉଛି ମା। ପୁଅ କହୁଛି, ତୁ କାନ୍ଦୁଛୁ କାହିଁକି? ଭଗବାନ ଅଛନ୍ତି, ସେ ଚାହିଁଲେ ତୋ ପୁଅ ସାରା ବିଶ୍ୱରେ ନାଁ କରିବ। ବାପା, ଆମର ଗରିବ ଘର ବୋଲି ମନ ଦୁଃଖ କରନି। ତୁମେ ଚା ଦୋକାନ ଦେଇ ଘର ଚଳାଉଛ ବୋଲି ମନ ଉଣା କରନି। ମୁଁ ଯଦି ସଫଳ ହୁଏ ତାହେଲେ ଆମ ଦୁଃଖ ବେଶୀ ଦିନ ରହିବନି। ଖାଲି ମୋତେ ଆଶୀର୍ବାଦ କର, ମୋ ପରିଶ୍ରମର ଫଳ ମୋତେ ନିଶ୍ଚୟ ମିଳିବ। ଜୟପ୍ରକାଶ ଗୋଟେ ଭଲ ପିଲା। ଆମେ ଜାଣିବା ମୁତାବକ ଆମ ନରେନ୍ଦ୍ରପୁରରେ ସେ ଛୋଟବେଳୁ ଖେଳିବାଟାକୁ ଆମେ ଦେଖିଛୁ ଯେ ସେ ଭଲ ସବୁ ପ୍ରକାର ପ୍ରଫରେନ୍ସରେ ସେ ସବୁବେଳେ ଆଗରେ ଅଛି। ତା ସହିତ ଆମେ ଯେତେବେଳେ ଶୁଣିଲୁ ଯେ ସେ ବିଭିନ୍ନ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ ଧୀରେ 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 ସେ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଚାଲିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗାଁର ଏ ଯୁବକ ଜଣକ ହେଉଛନ୍ତି ଜୟପ୍ରକାଶ ସାହୁ। ଜାତୀୟ ଡିପ୍ କ୍ରିକେଟର ଭାବେ ସେ ବହୁ ମ୍ୟାଚ୍ ଖେଳିସାରିଛନ୍ତି। ଏକାଧିକ ବାର ସେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଆଉ ମ୍ୟାନ୍ ଅଫ୍ ଦି ସିରିଜ୍ ମଧ୍ୟ ପାଇଛନ୍ତି। ଅନିଲ କୁମ୍ବଲେଙ୍କ ସହ ଗ୍ରୁପ୍ ଫଟୋ ମଧ୍ୟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, 2023ରେ ହେବାକୁ ଥିବା ପ୍ରଥମ ୱାର୍ଲ୍ଡ ଡିପ୍ T20 କ୍ରିକେଟ ଚାମ୍ପିଅନସିପ୍ରେ ଖେଳିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ସୁଯୋଗ ରହିଛି। କାରଣ ଆଗକୁ ହେବାକୁ ଥିବା ଷଷ୍ଠ ଜାତୀୟ T20 ମ୍ୟାଚ୍ରେ ଖେଳିବା ପାଇଁ ଜୟପ୍ରକାଶ ମନୋନୀତ ହୋଇସାରିଛନ୍ତି। ସେ ନରେନ୍ଦ୍ରପୁର ଗ୍ରାମର ଜୟପ୍ରକାଶ ସାହୁ। ସେ ମାନେ ବହୁତ ଅସୁବିଧାରେ, ତାଙ୍କ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେଇ ଆର୍ଥିକ ପରିସ୍ଥିତି ଖରାପରେ ସେ ବର୍ତ୍ତମାନ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଗଲାଣି। ସେ ଦିଲ୍ଲୀ, ବମ୍ବେ, କାଲକାଟା, ହାଇଦ୍ରାବାଦ ସବୁଆଡ଼େ ଖେଳିଛି। ବର୍ତ୍ତମାନ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ତା ପାଇଁ ସିଲେକ୍ସନ୍ ହେବ ଆମର ବେଙ୍ଗଲୋରରେ, ସେଇ ମ୍ୟାଚ୍ ପାଇଁ ଯିବ। ତା ପାଖରେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି କିଛି ନାହିଁ, କିଟ୍ସ ନାହିଁ, ତା ପାଖରେ ଯିବା ପାଇଁ ବି କିଛି ପଇସାପତ୍ର ନାହିଁ। କଥା ସିନା କହିପାରୁନାହାନ୍ତି, କିନ୍ତୁ ତାଙ୍କ ଉତ୍ସାହ ଦେଖିଲେ ଆପଣ ବି ଉତ୍ସାହିତ ହୋଇଯିବେ। କ୍ରିକେଟ୍ ମଇଦାନରେ ତାଙ୍କ ପ୍ରାକ୍ଟିସ୍ ହେଉ କି ତାଙ୍କ ମନ କଥା କାହାକୁ ବୁଝାଇଲା ବେଳେ, ସାଧାରଣ ଲୋକେ ତାଙ୍କ କଥା ବୁଝିବାକୁ ସହଜ ହୁଏନି ସିନା, ସିଏ ବୁଝାଇବାରେ କିନ୍ତୁ ଥକି ପଡ଼ନ୍ତି ନାହିଁ। ଦେଖୁନାହାନ୍ତି, ବାପା ଗରିବ, ପଇସା ନାହିଁ ବୋଲି କହୁଛି ଆଉ। ମୁଁ ଟୋଟାଲ କିଡ୍ସଟା ମୁଁ ମୋ ସାଙ୍ଗରେ ଯେହେତୁ ଛୋଟବେଳୁ ଅଛି, ମୁଁ ତୋର କିଡ୍ସ ଯାହା ଦରକାର ମୁଁ ସବୁ ଦେବି। ମୁଁ ସ୍ଥିର କରିଛି ସବୁ ଦେଇଦେବି, ଗ୍ଲୋଭ୍ସ, ହେଲମେଟ୍, ପ୍ୟାଡ୍, ଗାର୍ଡ। ଦୁଃଖର କଥା ହେଉଛି, ଜୟପ୍ରକାଶଙ୍କ ପାଖରେ ଭଲ ବ୍ୟାଟ୍ ଖଣ୍ଡିଏ ନାହିଁ, ବାକି ସ୍ପୋର୍ଟସ୍ କିଟ୍ କଥା ପଚାରି କିଏ। ବାପା ଜଳଧର ସାହୁ ଏଇ ଚା ଦୋକାନଟି ଦେଇ ଯାହା ଦୁଇ ପଇସା ରୋଜଗାର କରନ୍ତି ସେଇଥିରେ ଘର ଚଳେ। ଯେଉଁଠି ରୋଜଗାର ତେଲ ଲୁଣକୁ ନିଅଣ୍ଟ, ସେଇଠି ପୁଅର କ୍ରିକେଟ୍ ସ୍ୱପ୍ନ ପୂରା କରିବା କେତେ ଯେ କଷ୍ଟ, ସେ କଥା ବାପାଠାରୁ ଆଉ କିଏ ବେଶୀ ବୁଝିବ। ମୋର ତ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ମୁଁ ଗୋଟେ ଚା ଦୋକାନ କରି ରହିଛି, ତାକୁ କିଛି ସାହାଯ୍ୟ ସହାନୁଭୂତି ମୁଁ ମାଗୁଛି କି ତାକୁ ନିଜେ ତାକୁ କିଛି ଦିଆଯାଉ। ସେ ବିଭିନ୍ନ ଆକାରରେ ସେ ଖେଳିକିନି ଦେଶର ଉନ୍ନତି, ଆମ ଗ୍ରାମର ଉନ୍ନତି, ଆମ ଓଡ଼ିଶାର ଉନ୍ନତି, ସେ ଯେମିତି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ସେ କିନ୍ତୁ ଉପକୃତ ହେଇକି ଆସିପାରୁ। ସେ ତା'ର ସରଞ୍ଜାମ କିଛି କିଣିପାରୁନାହିଁ, ତା'ପରେ ଏବେ ବି ତା'ର ଜୋତା ନାହିଁ, ଆଉ ହ୍ୟାଣ୍ଡଗ୍ଲୋଭ୍ସ ବି ନାହିଁ। ହ୍ୟାଣ୍ଡଗ୍ଲୋଭ୍ସ ଯେଉଁ ଅଛି ଯେ ସେ ଛିଣ୍ଡା ଛିଣ୍ଡି ଅଛି, ସେ ଖେଳିବା ଲେବୁଲ୍କୁ ଯିବା ପୂର୍ବରୁ ତାକୁ ଏସବୁ ଜିନିଷ ଦରକାର, ମୁଁ ତାକୁ ଦେଇପାରୁନି ଏପର୍ଯ୍ୟନ୍ତ। ଜୟପ୍ରକାଶ ପ୍ଲସ୍ ଟୁ ଯାଏଁ ପାଠ ପଢ଼ିଛନ୍ତି, ସିଏ ପିଲାଟି ବେଳୁ ସେମିତି। ଏବେ ତାଙ୍କ ଅଞ୍ଚଳରେ ଜୟପ୍ରକାଶ ଜଣାଶୁଣା ଚେହେରା ହୋଇଗଲେଣି, ସେଇଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଆଗକୁ ଆସିଛନ୍ତି। ତାଙ୍କର ଗୋଟେ ବ୍ୟାଟ୍ର ଆବଶ୍ୟକ ଥିଲା, ତାଙ୍କୁ ଗୋଟେ ବ୍ୟାଟ୍ ଯୋଗାଇ ଦେଇଛୁ ଏବଂ
କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଆମେ ଚିଠି ଲେଖିବୁ, ସିଏ କେମିତି ଏ ପିଲା ପ୍ରତି ଦୃଷ୍ଟି ଦେବେ, ଭଲ କୋଚ୍ ଦେଇ ତାଙ୍କର ଆମ ଏ ରାଜ୍ୟର ନାଁ ରହିବା ସହିତ ଆଳି ବ୍ଲକର ନାଁ ରହିବା ପାଇଁ ମୁଁ ଅନୁରୋଧ କରିବି କ୍ରୀଡ଼ାମନ୍ତ୍ରୀଙ୍କୁ। ନା ମୁଁ ତ ନିଜେ ଦେଖୁଛି ତାଙ୍କ ଘର ମାନେ ସେମିତି ନାହିଁ, ପିଲାଟା ଯାହା ବେଳେ ଖେଳିଲେ ହେଉଛି ବିଭିନ୍ନ ପଇସା ଦରକାର ହେଉଥିବ, ବାପା ମା' ଗରିବ ଶ୍ରେଣୀର, ତାଙ୍କୁ କେମିତି ଆର୍ଥିକ ସହଯୋଗ କରାଯାଇପାରିବ ସେଥି ଆମେ ଦୃଷ୍ଟି ଦେବୁ। ଆମ ରାଜ୍ୟରେ ସରକାରଙ୍କ ପକ୍ଷରୁ ଖେଳାଳିମାନଙ୍କୁ ଆର୍ଥିକ ସହାୟତା ମିଳୁଛି, ବହୁ ଆଥଲେଟ୍ ଏହାର ଭରପୁର ଫାଇଦା ଉଠାଇଛନ୍ତି, ଏମିତିକି ସରକାରୀ ଚାକିରି ମଧ୍ୟ ପାଇଛନ୍ତି। କିନ୍ତୁ ଏଠି ଜଣେ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ହଳେ ବ୍ୟାଟ୍ ବଲ୍ ପାଇଁ ସଂଘର୍ଷ କରୁଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ଯଦି ପ୍ରକୃତରେ ଏ ରାଜ୍ୟ ସରକାର ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କ ପାଇଁ ଚିନ୍ତିତ, ତାହେଲେ ଏ ଭିଡ଼ିଓ ଦେଖିସାରିବା ପରେ ଜୟପ୍ରକାଶଙ୍କ ପାଖରେ ନିଶ୍ଚୟ ପହଞ୍ଚିବେ। ତାଙ୍କୁ ସ୍ଥାୟୀ ଆର୍ଥିକ ସହାୟତା ଦେବାଠାରୁ ଆରମ୍ଭ କରି ତାଙ୍କ ପରିବାରର ଆର୍ଥିକ ସ୍ଥିତିରେ କେମିତି ସୁଧାର ଆସିବ ସେ ଦିଗରେ ମଧ୍ୟ ଚିନ୍ତା କରିବେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।